ହରିଓମ ଦର୍ଶକ ବନ୍ଧୁ, ଅଭିସ୍ମିତାର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏସବୁ ରଥଯାତ୍ରା ମଧ୍ୟରେ ମୋର ପୁତୁରାର ଫାର୍ଷ୍ଟ ବର୍ଥଡେ ସେଲିବ୍ରେସନ୍ ରହିଥିଲା। ଆପଣମାନେ ଜାଣିଥିବେ, ଭିଡ଼ିଓ ମାଧ୍ୟମରେ ତ ମୁଁ ଦେଖେଇଛି। ଆମ ଶାଶୁଘର ହେଉଛି ଭବାନୀପାଟଣା, କଳାହାଣ୍ଡି। ମୋ ବାପା ଘର ହେଉଛି ଗଞ୍ଜାମ ଜିଲ୍ଲା। ତ ଏଇଟା ହେଉଛି ଆସ୍କା, ଗଞ୍ଜାମ ଜିଲ୍ଲାର। ଏଇ ମନ୍ଦିର ହେଉଛି ପୁଡ଼ୁଗେଶ୍ୱର ମନ୍ଦିର, ଯେଉଁଠି ତାର ବର୍ଥଡେ ରଖା ହେଇଥିଲା। ତ ଯେହେତୁ ଆମ ଘରେ ରଥଯାତ୍ରା ଥିଲା, ରଥଯାତ୍ରା ପରେ ମୋର ଶାଶୁ ଶ୍ୱଶୁର ପୁରୀ ଯାଇଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ଘରେ ଯେହେତୁ ମହାପ୍ରଭୁ ଅଛନ୍ତି, ପୂଜା ପାଠ ହେଉଛନ୍ତି, ସେଥିପାଇଁ ଘରେ ଅନ୍ନ ଭୋଗ ବି ଲାଗି ହେବ, ସେଥିପାଇଁ ସ୍ୱାମୀ ବି ଆସିପାରିନଥିଲେ। ତ ମୁଁ ଏକା ପହଞ୍ଚି ଯାଇଥିଲି ବର୍ଥଡେରେ ସେଲିବ୍ରେସନରେ ପାର୍ଟିସିପେଟ୍ କରିବାକୁ। ତ ଏଠି ଆପଣ ଦେଖୁଛନ୍ତି, ଯେହେତୁ ପ୍ରଥମ ବର୍ଥଡେ ଥିଲା, ତ ରୁଦ୍ରାଭିଷେକର ଆୟୋଜନ କରାଯାଇଥିଲା ମନ୍ଦିରରେ। ସେଠି ପୂଜା ସରିଥିଲା ଏବଂ ଆଳତି ଚାଲିଛି। ଏଠି ଦୁଇ ପରିବାରର ସବୁ ଲୋକ ଆମେ ଉପସ୍ଥିତ ଥିଲୁ। ଭଗବାନ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ନେଇ ଯେହେତୁ ସବୁକିଛି ଆରମ୍ଭ କରାହେଇଛି, ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତା ଉପରେ ରହୁ। ଇଏ ହେଉଛି ମୋର ପୁତୁରା, ଯାହାର ବର୍ଥଡେ ଥିଲା, ଆହାନ। ଆପଣ ଏଠି ସବୁ ଲୋକ ଦେଖିପାରୁଛନ୍ତି, ସମସ୍ତେ ଆମେ ଏଠି ରହିଥିଲୁ ଏବଂ ବହୁତ ସାରା ଆଶୀର୍ବାଦ ଦେଇଥିଲୁ। ସେ ବି ତାର ପ୍ରଥମ ଜନ୍ମଦିନ, ସେ ଜାଣିପାରୁନଥିଲା କ'ଣ ହେଉଛି କ'ଣ ନାହିଁ। ବାକି ଘର ଲୋକ ସମସ୍ତଙ୍କୁ ଦେଖି ସେ ବହୁତ ଖୁସି ହେଉଥିଲା। ତ ଆଳତି ସରିଲା ପରେ ପୁଷ୍ପାଞ୍ଜଳି ବି ହେଇଥିଲା। ତାପରେ ଛୁଆକୁ ସମସ୍ତେ ଆଶୀର୍ବାଦ କରିଥିଲେ। ତାପରେ ଆମେ ବର୍ଥଡେ ସେଲିବ୍ରେସନ୍ ଆରମ୍ଭ କରିଦେଇଥିଲୁ, କାହିଁକି ଛୁଆର ବି ଶୋଇବା ଟାଇମ୍ ହେଇଯାଇଥିଲା। ସେ ଅଲରେଡ଼ି ଇରିଟେଟ୍ ବି ହେଉଥିଲା। ଆଉ ପାଗ ବି ଆପଣମାନେ ଦେଖୁଥିବେ, ବର୍ଷା ବି ହେଉଥିଲା, ତା ସାଙ୍ଗରେ ବହୁତ ଗରମ ହେଉଥିଲା। ସେଦିନ ଗୁଳୁଗୁଳି ହେଉଥିଲା, ତ ପିଲା ବି ଇରିଟେଟ୍ ହେଉଥିଲା। ତ ଏଠି ମନ୍ଦିରର କାମ ଯେହେତୁ ସରିଯାଇଥିଲା, ଆମେ ବର୍ଥଡେ ସେଲିବ୍ରେସନ୍ ଆରମ୍ଭ କରିଥିଲୁ। ଆଉ ସମସ୍ତେ ସବୁ ଲୋକ ଆସି ବି ଯାଇଥିଲେ। ତ ଆପଣଙ୍କୁ ମୁଁ ଭିଡ଼ିଓରେ ସବୁ ଜିନିଷ ଛୋଟ ଛୋଟ ମୁହୂର୍ତ୍ତକୁ କ୍ୟାପଚର୍ କରିଛି, ଜଷ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଥିଲି। ତାପରେ ଏଠି ଆପଣ ଡେକୋରେସନ୍ ଦେଖୁଛନ୍ତି, କେତେ ସୁନ୍ଦର ଡେକୋରେସନ୍ କରାହେଇଥିଲା। ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ତାର ପାପା ମାମା ତାକୁ ବର୍ଥଡେରେ ଗିଫ୍ଟ ଦେଇଥିଲେ। ବାକି ସେ ଯେହେତୁ ଅଧା ନିଦରେ ଥିଲା, ସେ କାନ୍ଦୁଥିଲା। ବାକି ଯେହେତୁ ଲେଟ୍ ହେଇଯାଇଥିଲା, ଆମେ ସେମିତି welcome କରିଥିଲୁ। ତାପରେ କେକ୍ କଟିଂ କାମ ଷ୍ଟାର୍ଟ କରାହେଇଥିଲା। ତ ସବୁ ଲୋକ ଇଣ୍ଡିଭିଜୁଆଲି ଫଟୋ ଉଠେଇଥିଲେ। ସବୁକୁ ମୁଁ ଭିଡ଼ିଓରେ ଆଉ କ୍ୟାପଚର୍ କରିପାରିନି, କିଛି କିଛି ଫଟୋ ଦେଇଛି, ଆପଣ ଭିଡ଼ିଓରେ ଦେଖିପାରିବେ। ଯେହେତୁ ମୁଁ ବହୁତ ଦୂରରୁ ଯାଇଥିଲି ଆଉ ଗୋଟେ ଦିନ ପାଇଁ ଯାଇଥିଲି, ବର୍ଥଡେ ପାଇଁ ଓନ୍ଲି। ତ ସେଠି ବର୍ଥଡେରେ ମୁଁ ସମସ୍ତଙ୍କୁ ଭେଟିଥିଲି। ସେ ବି ମୋ ପୁତୁରା ବି, ସେ ମୋତେ ବହୁତ ଭଲ ପାଏ। ମୋ ଦେଖି ସେ ବହୁତ ଖୁସି ହେଇଥିଲା। ଏଇଟା ଆମେ ଚାରି ଭଉଣୀ। ତ ଏମିତି ଭାବରେ ଆମେ ବର୍ଥଡେ ସେଲିବ୍ରେସନ୍ କରିଥିଲୁ। ଆଉ ମୁଁ ପୁଣି ରାତିରେ ବସ୍ରେ ବସିକି ଭବାନୀପାଟଣା ରିଟର୍ଣ୍ଣ କରିଥିଲି। ତ ଏଇ ଭିଡ଼ିଓରେ, ଏଇ ବ୍ଲଗ୍ରେ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲର ବେଲ୍ ଆଇକନ୍ ବି ଆପଣ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ଯଦି ଅପଲୋଡ଼ କରିବେ, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।